ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟଚେତନାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର ପଞ୍ଚଚତ୍ୱାରିଶ ଛାନ୍ଦର 21ରୁ 26ତମ ପଦ ଆଲୋଚନା କରିବା। ବିସ୍ମୟ ଶୁଣି ଦଶାସ୍ୟ ବାସବ ଦୋଷୀ ପ୍ରବେଶ, ଭାଷ ପ୍ରକାଶ ତାରେ କରଇ। ବୁଡ଼ଣା ହୋଇଲା ସ୍ଥଳେ, ଅନଳ ଲାଗିଲା ଜଳେ, ଅନିଳ ପାଶେ ବନ୍ଧନ ହୋଇ ଯେ ବ୍ରହ୍ମାୟୁଷ। ବିହରିଲା ନର ନିଶ୍ୱାସକେ, ବଧ ଦେଲା ମେଘନାଦ ମୃଦୁ ବାକ୍ୟ ସେ। ଦଶାସ୍ୟ କହିଲେ ରାବଣ, ବାସବ ଦୋଷୀ କହିଲେ ଇନ୍ଦ୍ରଜିତ, ବୁଡ଼ଣା କହିଲେ ବୁଡ଼ିବା, ଅନଳ କହିଲେ ଅଗ୍ନି, ଅନିଳ କହିଲେ ପବନ, ବ୍ରହ୍ମାୟୁଷ କହିଲେ ବ୍ରହ୍ମାଙ୍କର ପରମାୟୁ। ସଜ୍ଜନ ମଣ୍ଡଳୀ, ଧ୍ୟାନ ଦେବେ, ଯେତେବେଳେ ଦୂତ ଯାଇନେ ରାବଣକୁ ଏ କଥା ସବୁ ବର୍ଣ୍ଣନା କରିଛି, ଏହା ଶୁଣି ରାବଣ ଅତିଶୟ ବିସ୍ମିତ ହେଲା। ଏହି ସମୟରେ ଇନ୍ଦ୍ରଜିତ ସେଠାରେ ଉପସ୍ଥିତ ହେବାରୁ ରାବଣ ତାକୁ କହିଲା, ରେ ବାସବ ବିଜୟୀ, ଏବେ ସ୍ଥଳ ଭାଗରେ ରହି ବୁଡ଼ି ମରିବାକୁ ହେଲା। ଜଳରେ ଅଗ୍ନି ଲାଗିଲା, ପବନ ଫାଶରେ ବନ୍ଦୀ ହେଲା ଏବଂ ବ୍ରହ୍ମାଙ୍କର ପରମାୟୁ ମନୁଷ୍ୟର ଏକ ନିଶ୍ୱାସରେ ଶେଷ ହେଲା। ଅର୍ଥାତ୍ ଯାହା ନ ହେବାର କଥା, ତାହା ସବୁ ଘଟିଲା। କାରଣ ଖାଦ୍ୟ ନର ବାନର ଆମ୍ଭର ବଂଶ ନାଶ କଲେ। ଏହା ଶୁଣି ମେଘନାଦ କମଳ ବାକ୍ୟରେ ବୁଝାଇ କହିଲା, ବିଦଳେ ମାଡ଼ିଣ ଲୋକ ଇନ୍ଦ୍ର ଗୋପ କିଞ୍ଚୁଳୁକ, ଆଷାଢ଼େ ଘନ ଗର୍ଜନେ ଜି। ବିଚାରେ ସେହି ପ୍ରକାର ହେଲେ ଏ ନର ବାନର, ହନୁମନ୍ତ ଜୀବନଦ ହୋଇ ସେ। ବିନାଶିଲେ ବାତବଳା ଜିଣନ୍ତା ଯୁଦ୍ଧ, ବୁଦ୍ଧି ଏକ କରିବା କିଏ ବେଶୀ ସେ। ବିଦଳେ କହିଲେ ବିଶେଷ ଭାବରେ ଦଳି ଦେଇ, ଇନ୍ଦ୍ରଗୋପ ସାଧବ ଘର ବୋହୂ। କିଞ୍ଚୁଳୁକ କହିଲେ କିଆ ନାଡ଼, ଘନ ଗର୍ଜନ କହିଲେ ମେଘଧ୍ୱନି, ଜୀବନଦ କହିଲେ ପ୍ରାଣଦାନକାରୀ, ବାତବଳା କହିଲେ ହନୁମାନ। ପାଟପକ ଓ ଜିଅନାଡ଼କୁ ଲୋକମାନେ ମୋଡ଼ି ଦଳି ପକାଇଥିଲେ ସୁଦ୍ଧା ସେମାନେ ଯେପରି ଆଷାଢ଼ ମାସରେ ମେଘ ଗର୍ଜିଲେ ପୁନର୍ବାର ଜୀବନ ଧାରଣ କରନ୍ତି, ମୁଁ ମନେ କରୁଛି ସେହିପରି ଆମମାନଙ୍କ ଦ୍ୱାରା ମୃତ ନର ଓ ବାନରମାନଙ୍କୁ ହନୁମାନ ପୁନର୍ଜନ୍ମ ପ୍ରଦାନ କରୁଛି। ଏଣୁ ସେଇ ହନୁମାନଙ୍କୁ ଆମ୍ଭେମାନେ ମାରି ପକାଇଲେ ନିଶ୍ଚୟ ଯୁଦ୍ଧରେ ଜୟ ଲାଭ କରିପାରନ୍ତେ। ବର୍ତ୍ତମାନ ଏଥି ନିମିତ୍ତ ଏକ ଉପାୟ ଚିନ୍ତା କରିବା କି? ବିଦ୍ୟୁଜିହ୍ୱ ତ୍ରିବେଣୀକ ଯାଇ ଏକ ସୁବେଣୀକି, ବୁଡ଼ାଇ ମାୟା ଜାନକୀ କରୁ। ବୋଇଲା ରାବଣ ଶୁଣି, ଊଣା ହେବ ସିନାଣି, ବାହୁଡ଼ାଇଲେ କି ତବ ଭୀରୁ ସେ ବିଚ୍ଛେଦିବା। ବୋଇଲା ଶୁଣି ତା ଇନ୍ଦ୍ରଜିତ, ବିଶ୍ରବାସୁତର ଶୁଣି ବଧ ଚିତ୍ତ ସେ। ତ୍ରିବେଣୀ କି କହିଲେ ତ୍ରିବେଣୀ ଘାଟକୁ, ସୁବେଣୀ କି କହିଲେ ନାୟିକାକୁ, କିତବ ଭୀରୁ କହିଲେ ମାୟା ସୀତା। ତାପରେ ଇନ୍ଦ୍ରଜିତ ବୁଝଉଛି, ଯଦି ମୋ କଥାକୁ ଉଚିତ ମନେ କରୁଛନ୍ତି, ତାହେଲେ ବିଦ୍ୟୁଜିହ ଶୀଘ୍ର ଗୋଟିଏ ସୁନ୍ଦରୀକୁ ନେଇ ତ୍ରିବେଣୀ ଘାଟରେ ସ୍ନାନ କରାଇ ମାୟା ସୀତା କରାଇ ଆଣୁ। ଏହା ଶୁଣି ରାବଣ କହିଲା, ସେଇ ମାୟା ରମଣୀକୁ ଫେରାଇ ଦେଲେ ମୋର ନିଶ୍ଚୟ ନିନ୍ଦା ହେବ। ଇନ୍ଦ୍ରଜିତ କହିଲା, ତାହାକୁ ହାଣିଦେବା। ଏହା ଶୁଣି ରାବଣ ଅତିଶୟ ଆନନ୍ଦ ହେଲା। ବାଞ୍ଛା ବଟ ତଳେ ଗତ ସୁକାନ୍ତି କି ଘେନି ଭ୍ରାତ, ମନାସି କାମ୍ୟକ ତୀର୍ଥେ ଦାହି। ବସୁମତୀ ଯା ସୁମୂର୍ତ୍ତି ବହିଲା ଯହୁଁ ଝଟତି, ଝଟ ଝଟ ବିଦୁ ପ୍ରାୟ ଦେଇ ସେ। ବିଲିପ୍ତାକେ ବାହୁଡ଼ିଲା ବୃଷାରୀ ଜାଣିଲା, ବଞ୍ଜୁଳ ବନରୁ ନେଲା ପ୍ରାୟ ନେଲା ସେ। ବସୁମତୀ ଯା ସୁମୂର୍ତ୍ତି, ସୀତାଙ୍କର ମନୋହର ରୂପ। ବିଲିପ୍ତାକେ କହିଲେ ଅର୍ଦ୍ଧଲିତାରେ, ବୃଷାରୀ କହିଲେ ଇନ୍ଦ୍ରଜିତ, ବଞ୍ଜୁଳ ବନରୁ କହିଲେ ଅଶୋକ ବନରୁ। ତତ୍ପରେ ବିଦୁଜିହ ତାର ସାନ ଭଉଣୀ ସୁକାନ୍ତିକୁ ସଙ୍ଗରେ ନେଇ ବାଞ୍ଛାବଟ ତଳକୁ ଗଲା। ସୁକାନ୍ତି ଭାଇର କଥାନୁସାରେ ସୀତାଙ୍କ ରୂପକୁ କାମନା କରି ସେହି କାମନା ପୂର୍ଣ୍ଣକାରୀ ତୀର୍ଥରେ ସ୍ନାନ କରିବାରୁ ଅବିକଳ ସୀତାଙ୍କ ରୂପ ଧାରଣ କଲା ଏବଂ ତାହାର କାନ୍ତି ବିଜୁଳି ପରି ଝଟ ଝଟ ଦେଖାଗଲା। ବିଦ୍ୟୁଜିହ୍ୱ ଅଳ୍ପ ସମୟ ମଧ୍ୟରେ ସେଠାରୁ ଫେରି ଆସନ୍ତେ, ଇନ୍ଦ୍ରଜିତ ସୁକାନ୍ତିକୁ ଅଶୋକ ବନରୁ ନେଲା ପରି ନେଇଯାଇ ନକ୍ଷତ୍ରକୁ ଗମନ କଲା। ବିମନରେ ମାନବତୀ ପ୍ରକାରେ ଛଦ୍ମ ଯୁବତୀ, ବସୁମୁଖ ପତି ଅଶ୍ରୁଗଳି, ବାତେ କି ନଳିନ ଢଳି। ମରନ୍ଦ ଉଦ୍ଗାରେ ଅଳି ଦ୍ୱୟ ଡୋଳା ସେଇ ଶୋଭାଶାଳୀ ସେ ବିକମ୍ପିତ ବେନି ବେନି ପକ୍ଷ୍ମ ପକ୍ଷ ରୀତି ବଢ଼ିବା ଅଳକା ବେଳି ସେଇ ମତି ସେ। ଛଦ୍ମ ଯୁବତୀ କହିଲେ ମାୟା କାମିନୀ ଅର୍ଥାତ୍ ମାୟା ସୀତା। ନଳିନ କହିଲେ ପଦ୍ମ, ମରନ୍ଦ କହିଲେ ମକରନ୍ଦ, ଉଦ୍ଗାରେ କହିଲେ ବାନ୍ତି କରେ, ଅଳି କହିଲେ ଭ୍ରମର, ଅଳକା ଚୂର୍ଣ୍ଣ କୁନ୍ତଳ। ସେଇ ମାୟା ସୀତା ମାନବତୀ ପରି ବିମାନରେ ବସି କାନ୍ଦିବାକୁ ଲାଗିଲା। ଏହି ସମୟରେ ତାର ମୁଖ ଓ ଚକ୍ଷୁର ଡଳାଦ୍ୱୟକୁ ଦେଖି ବୋଧ ହେଉଥିଲା ପବନ କମ୍ପିତ ପଦ୍ମ ପୁଷ୍ପ ଉପରେ ଭ୍ରମର ବସିବାରୁ ମକରନ୍ଦ ସବୁ ଖସି ପଡ଼ୁଛି କି? ବିନ୍ୟସ୍ତ ଉରଜ ପରେ ଦେଉଛି କି ଶମ୍ଭୁ ଶିରେ କଣ୍ଠ ଶଙ୍ଖେ ବିରାଜିତ ମାଳୀ ବିଧିରେ ସଲିଳ ସାଇ ସଲିଳେ ଆରମ୍ଭ ହୋଇ ପ୍ରଣାଳୀ ରଞ୍ଜନ ରମାବଳୀ ସେ ବେଣୀ ପରେ ବିଶ୍ରାମିଚ୍ଛ ଅନୁସରି ଫଣି ବିଚାରନ୍ତି ଦେଖି ଲଙ୍କାର ରମଣୀ ସେ। ବିନ୍ୟସ୍ତ କଲେ ସ୍ଥାପିତ, ଉରଜ ପରେ କଲେ କୁଚ ଉପରେ, ଶମ୍ଭୁ ଶିରେ ଶିବଙ୍କ ମସ୍ତକ ଉପରେ, ସଲିଳ ସାଇ କଲେ ଜଳସାଇ, ସଲିଳେ କଲେ କୌତୁକରେ, ରଞ୍ଜନ କଲେ ଶୋଭନ, ରୋମାବଳୀ କଲେ ରୋମରାଜି। ସେଇ ମାୟା ସୀତା ସ୍ୱକୀୟ ସ୍ତନ ଉପରେ କଣ୍ଠଦେଶକୁ ସ୍ଥାପନ କରି ଇନ୍ଦ୍ରଜିତର ବିମାନ ଉପରେ ବସିଥିବା ସମୟରେ ଲଙ୍କା ରମଣୀମାନେ ତାକୁ ଦେଖି ପଚାରିଲେ, ଏହାଙ୍କର କଣ୍ଠରେ ଥିବା ସୁବର୍ଣ୍ଣ ବା ମୁକ୍ତାମାଳା ରୂପ ମାଳି କଣ୍ଠି ରୂପୀ ଶଙ୍ଖ ଦ୍ୱାରା କୁଚ ରୂପୀ ଶିବଙ୍କ ଉପରେ ଜଳ ଢାଳୁଛି କି? ମରଣ ଭୟରେ ତାର ଆଖିରୁ ଅଶ୍ରୁଧାର କଣ୍ଠ ଉପର ଦେଇ ପ୍ରବାହିତ ହେଉଅଛି କି? ଶିବ ସ୍ୱଭାବତଃ ଜଳଶାୟୀ ଅଟନ୍ତି, ଏଣୁ ଏହି କୁଚ ଶମ୍ଭୁଙ୍କର ଶଯ୍ୟା ସ୍ଥାନୀୟ ଜଳଧାରା କୌତୁକରେ ପ୍ରଭାବିତ ହୋଇ ଏହି ରମଣୀର ରମାବଳୀ ଆକାର ଧାରଣ କରିଅଛି କି? ଏବଂ ଶିବଙ୍କୁ ସର୍ପ ଅନୁସରଣ ରହିଥାଏ, ସେହିପରି ଏହାଙ୍କୁ ଅନୁସରଣ କରି ଉର୍ଦ୍ଧ୍ୱ ଦେଶରେ ରହିଥିବା ବେଣୀ ସର୍ପ କି? ସଜ୍ଜନ ମଣ୍ଡଳୀ, ପରବର୍ତ୍ତୀ ଘଟଣାବଳୀକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଶ୍ରୀରାମ କଥାମୃତକୁ ଏଇଠି ବିରାମ ଦେବା। ରହୁଛି, ଧନ୍ୟବାଦ, ଜୟ ଶ୍ରୀରାମ।